"Aadhaar number is not verified, please after some time." ତ ଯଦି ଆପଣମାନେ ଆଧାର ପି ଏମ୍ କିଷାନ ଯୋଜନାରେ ଇ କେୱାଇସି କରୁଛନ୍ତି ବା ନୂଆ ଆପ୍ଲାଏ କରିଛନ୍ତି ବା ଇ କେୱାଇସି କରୁଛନ୍ତି, ଯଦି ଆପଣଙ୍କ ଇରର୍ ଲେଖୁଛି, ତ ଆପଣମାନେ କ'ଣ କରିବେ ଆଉ କେତେବେଳେ ଆପଣମାନେ ଇ କେୱାଇସି କରିବେ, ତା'ର ଟାଇମ୍ ଆଉ କ'ଣ ତା'ର ରହିଛି, କାରଣ କେଉଁଥିପାଇଁ ତାହା ହୋଇପାରୁନି, ଇରର୍ ଦେଖାଉଛି, ତ ମୁଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିବେ। ଯଦି ପି ଏମ୍ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଟାଇମ୍ ଅଛି, ଭିଡ଼ିଓ ଦେଖନ୍ତୁ। ଯଦି ଟାଇମ୍ ନାହିଁ, ତେବେ ଭିଡ଼ିଓଟି ଏବେ ଦେଖନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସବୁବେଳେ ଏଇ ଚ୍ୟାନେଲରୁ ପାଇବେ। ତେବେ ଆପଣମାନଙ୍କୁ ମୁଁ ଏଇଠି ସର୍ବପ୍ରଥମ କହିଦେଉଛି, ଯେତେବେଳେ ଆପଣ ଆପ୍ଲିକେସନ୍ ବା ପି ଏମ୍ କିଷାନ ରେଜିଷ୍ଟ୍ରେସନ୍ କରିଛନ୍ତି, ଅନଲାଇନ୍ କରୁଛନ୍ତି ବା ନୂଆ କରିଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଇରର୍ ଦେଖାଉଛି, ତା ମାନେ କ'ଣ? ଗୋଟେ କଥା ମନେ ରଖନ୍ତୁ ଯେ ପି ଏମ୍ କିଷାନ ଆଉ ଆଧାର କାର୍ଡ଼ ଏ ଦୁଇଟି ସାଇଟ୍ ହେଉଛି ଅଲଗା ଅଲଗା। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପି ଏମ୍ କିଷାନ ଉପରେ ସବୁବେଳେ ସର୍ଚ୍ଚ ଚାଲିଛି, ରିସର୍ଚ୍ଚ କରୁଛନ୍ତି ଆଉ ଆଧାର କେନ୍ଦ୍ରରେ ବି ମଧ୍ୟ ସବୁବେଳେ ଆଧାର ମୋବାଇଲ୍ ନମ୍ବର ଲିଙ୍କ୍ କରୁଛନ୍ତି। କାହାର ଆଡ୍ରେସ୍ ଭୁଲ ଅଛି, ଲିଙ୍କ୍ କରୁଛୁ, ଅପଲୋଡ଼ କରୁଛନ୍ତି, କିଏ ଡାଉନଲୋଡ଼୍ କରୁଛନ୍ତି। ଏମିତି ହେଲା ବେଳକୁ ଯେ ଅନୁମାନ କରିଥିବେ, ପ୍ରବଳ ଭିଡ଼ ରହୁଛି ଆଧାର କେନ୍ଦ୍ର, ଯାହାଫଳରେ କି ସର୍ଭର ଡାଉନ୍ ରହୁଛି ସର୍ଭର, ସେଥିପାଇଁ ଆପଣଙ୍କର ଆଧାର ଇରର୍ ଦେଖାଉଛି। ତ କେତେବେଳେ ଟାଇମ୍ରେ ଆପଣ ଅପଲୋଡ଼ କରିବେ, ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ଯଦି ମେନ୍ ମୁଖ୍ୟ କାରଣ ରହୁଛି, ଯଦି ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ବା ଆଧାର ଲିଙ୍କ୍ କରିନାହାନ୍ତି ବା ଆଧାର ଇ କେୱାଇସି କରିନାହାନ୍ତି, ତେବେ ଯେତେବେଳେ ଆଧାର ଇ କେୱାଇସି କରୁଛନ୍ତି, ଆପଣଙ୍କର ଆଧାର ବା ଇରର୍ ଦେଖାଉଛି। ତ ସେଠି ଆପଣ କ'ଣ କରିବେ ନା, ଆଧାର ଯେତେବେଳେ ଇରର୍ ଦେଖାଉଛି, ଆପଣମାନେ ଜାଣିପାରିଥିବେ, ଯେତେବେଳେ ଆପଣ ଅନଲାଇନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆଧାର ଏବେ ଆଭା କାର୍ଡ଼ ଚାଲିଛି। ଆଭା କାର୍ଡ଼ ମଧ୍ୟରେ ବି ଆପଣମାନଙ୍କର କାହାର ଯେଉଁ ଚାଷୀ ଭାଇମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ତ ସେମାନେ ମଧ୍ୟ ମୋବାଇଲ୍ ନମ୍ବର ଅପଡ଼େଟ୍ କରୁଛନ୍ତି। ମୋବାଇଲ୍ ନମ୍ବର ଅପଡ଼େଟ୍ କଲା ପରେ ଆପଣଙ୍କର ଯାହା ବି ହେଲେ କିଛିଟା ତ୍ରୁଟି ରହୁଥିବ, ବା ଆଡ୍ରେସ୍ ହେଉ, ବାପାଙ୍କ ନାଁରୁ ଆଡ୍ରେସ୍ ତ୍ରୁଟି ରହୁଥିବ, ଯାହାଫଳରେ ସେଥିପାଇଁ ଯଦି କାରଣ ଥିବ, ତେବେ ଆପଣମାନଙ୍କର କେବେ ଆଧାର କାର୍ଡ଼ ଇ କେୱାଇସି କରିହେବନି ପି ଏମ୍ କିଷାନ ପୋର୍ଟାଲରେ। ତ ଆପଣମାନଙ୍କୁ ସବୁବେଳେ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ବି ଇ କେୱାଇସି କରୁଛନ୍ତି, ସେବେଳେ ସଦାବେଳେ ମାନେ 7ଟା 8ଟା ଭିତରେ ଆପଣମାନେ ଇ କେୱାଇସି କରନ୍ତୁ। ଦେଖିବେ, ଆପଣଙ୍କର ସକ୍ସେସ୍ ନିଶ୍ଚିତ ହେବ। ଆଉ ଆପଣମାନେ ଭାବୁଥିବେ ପ୍ରଶ୍ନ ତ ମୁଁ ତ ସବୁବେଳେ କରୁ ଦେଖୁ, ସକାଳେ ମଧ୍ୟ ଦେଖାଉଛି। ଆଉ ଯଦି ସକାଳେ ମଧ୍ୟ ଆପଣମାନେ କରୁଛନ୍ତି, ତେବେ ଇରର୍ ଦେଖାଉଛି, ତେବେ କ'ଣ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବତାଉଛି। ତେବେ ଶୁଣନ୍ତୁ। ତେବେ ଆପଣମାନେ ଯଦି ଇ ଜନସେବା କେନ୍ଦ୍ର ଯାଇକି ଇ କେୱାଇସି କରୁଛନ୍ତି, ଜନସେବା କେନ୍ଦ୍ରରେ ଆପଣମାନେ କରୁଥିବେ ମୁଁ ଜାଣିଛି, ତେବେ ଆପଣମାନେ କ'ଣ କରନ୍ତୁ ନା, ମାନେ ଦୁଇ ଦୁଇ ମିନିଟ୍, 2-3 ମିନିଟ୍ ଲେଖା ଟ୍ରାଏ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ସେସ୍ ହୋଇଯିବ। ବା ଆପଣମାନେ ସବୁବେଳେ ଚିନ୍ତା ଦେଖନ୍ତୁ ଯେ ଆପଣଙ୍କର ଯଦି ପୁରୁଣା ଆଧାର କାର୍ଡ଼ ଥିବ, ତେବେ ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରନ୍ତୁ, କାରଣ ବିନା ଅପଡ଼େଟ୍ ନ କଲେ ଆପଣଙ୍କର କେବେ ବି ଆଧାର କାର୍ଡ଼ ଇ କେୱାଇସି କରିପାରିବେ ନାହିଁ। ଆଉ ଯେଉଁମାନେ କରିଦେଇଛନ୍ତି, ଭଲ କଥା। ଯେଉଁମାନେ ନୂଆ କରିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆଧାର କାର୍ଡ଼ଟି ସମ୍ପୂର୍ଣ୍ଣ ଭୁଲ ଅଛି କି ଠିକ୍ ଅଛି କି ନାହିଁ ଦେଖନ୍ତୁ। ଯଦି ଆପଣ ମୋବାଇଲ୍ ନମ୍ବର ଚେଞ୍ଜ କରିଥିବେ, ତେବେ ଆପଣଙ୍କ ଆଧାର କେନ୍ଦ୍ର ଯାଇକି ବା ଜନସେବା କେନ୍ଦ୍ର ଯାଇକି ଆପଣ ଆଧାର କାର୍ଡ଼ରେ କିଛି ଯଦି ତ୍ରୁଟି ଥିବ, ତେବେ ସୁଧାର କରିଦିଅନ୍ତୁ। ତେବେ ତାପରେ ଯାଇକି ଆପଣମାନେ ଆଧାର କାର୍ଡ଼ ଇ କେୱାଇସି କରିପାରିବେ ବା ସହଜରେ ହୋଇପାରିବ। ତେବେ ମୁଁ ସବୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଇ କେୱାଇସି କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଇ କେୱାଇସି କରିଦିଅନ୍ତୁ, କାରଣ ଇ କେୱାଇସି ନ କଲେ ଆପଣମାନଙ୍କୁ ପି ଏମ୍ କିଷାନ ଟଙ୍କା ଲାଭ ପାଇପାରିବେନି। ଆଉ ସବୁଠାରୁ ଗୋଟେ ଭଲ କଥା କହୁଛି, ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କ ଉପରେ ମୁଁ ଭିଡ଼ିଓ ଆଣୁଛି। ଆଉ ଖୁବ୍ ଶୀଘ୍ର ସେମାନେ କ'ଣ ପାଇଁ ତାଙ୍କର ପେଣ୍ଡିଂ ଅଛି ବା ରିଜେକ୍ଟ ରହୁଛି, କେମିତି ସମାଧାନ କରିବେ, ମୁଁ ଶୀଘ୍ର ଭିଡ଼ିଓଟା ଆଣିବି ଆପଣମାନଙ୍କ ପାଇଁ, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଯେଉଁମାନଙ୍କର କିଛି ପ୍ରଶ୍ନ ଥିବ ମୋତେ ବା ଷ୍ଟାଟସ୍ ଆପଣଙ୍କର ଶୋ କ'ଣ କରୁଛି ଆପଣ ବୁଝିପାରନ୍ତି, ତେବେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ମୁଁ ଗଲା କାଲିର ଭିଡ଼ିଓରେ ମୁଁ ହ୍ୱାଟ୍ସଆପ୍ ନମ୍ବରଟି ଦେଇଛି। ତ ଆଜି ପାଇଁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।